କଟକରୁ ନକଲି ଜର୍ଦା ଠାବ ମାଲଗୋଦାମ ଅଞ୍ଚଳରେ ନକଲି ଜର୍ଦା ଗୋଦାମ ଉପରେ ରେଡ୍ ହୋଇଛି ମାଲଗୋଦାମ ଥାନା ପୋଲିସ ରେଡ୍ କରିଛି ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ କରିଛି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ କଟକରେ ନକଲି ଘିଅ ନକଲି ମସଲା ଏମିତି ଅନେକ ନକଲି କାରବାର ହେଉଥିବା ସୁରାକ୍ ପାଇଥିଲା ପୋଲିସ ଅନେକ ଜାଗାରେ ଫୁଡ୍ ସେଫ୍ଟି ଅଫିସରଙ୍କ ସହିତ ମଧ୍ୟ ଚଢ଼ାଉ କରାଯାଇଛି ଏବଂ କଟକ କାହିଁକି ବାରମ୍ବାର ନକଲି ଜିନିଷ ବିକ୍ରିର ହବ ପାଲଟିଛି ଏବଂ ନକଲି ଜିନିଷ ଏହିଠାରେ ହିଁ ବିପୁଳ ପରିମାଣରେ ବିକ୍ରି କରାଯାଉଛି ତାକୁ ନେଇ ମଧ୍ୟ ପୂର୍ବରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ବର୍ତ୍ତମାନ ସମୟରେ ମାଲଗୋଦାମ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ନକଲି ଜର୍ଦ୍ଦା ବିକ୍ରି ଠାବ ହେବା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିବାରେ ସକ୍ଷମ ହୋଇଛି କଟକରୁ ନକଲି ଜର୍ଦା ଥାଉ ମାଲଗୋଦାମ ଅଞ୍ଚଳରେ ନକଲି ଜର୍ଦା ଗୋଦାମ ଉପରେ ରେଡ୍ ହୋଇଛି ମାଲଗୋଦାମ ଥାନା ପୋଲିସ ରେଡ୍ କରିଛି ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ କରିଛି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ କଟକରେ ନକଲି ଘିଅ ନକଲି ମସଲା ଏମିତି ଅନେକ ନକଲି କାରବାର ହେଉଥିବା ସୁରାକ ପାଇଥିଲା ପୋଲିସ ଅନେକ ଜାଗାରେ ଫୁଡ୍ ସେଫ୍ଟି ଅଫିସରଙ୍କ ସହିତ ମଧ୍ୟ ଚଢ଼ାଉ କରାଯାଇଛି ଏବଂ କଟକ କାହିଁକି ବାରମ୍ବାର ନକଲି ଜିନିଷ ବିକ୍ରିର ହବ ପାଲଟିଛି ଏବଂ ନକଲି ଜିନିଷ ଏହିଠାରେ ହିଁ ବିପୁଳ ପରିମାଣରେ ବିକ୍ରି କରାଯାଉଛି ତାକୁ ନେଇ ମଧ୍ୟ ପୂର୍ବରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ବର୍ତ୍ତମାନ ସମୟରେ ମାଲଗୋଦାମ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ନକଲି ଜର୍ଦ୍ଦା ବିକ୍ରି ଠାବ ହେବା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିବାରେ ସକ୍ଷମ ହୋଇଛି